ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ଗସ୍ତରେ ଯାଇ ଦଶରଥପୁର, ଧର୍ମଶାଳା ଓ ବିଞ୍ଝାରପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ 457 କୋଟି ଟଙ୍କାର 245 ପ୍ରକଳ୍ପର ଉଦ୍ଘାଟନ କରିବା ସହ 23,70,00,000 ଟଙ୍କାର 9 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦଶରଥପୁର ବ୍ଲକରେ 4 କୋଟି ଟଙ୍କାର 2 ପ୍ରକଳ୍ପର ଉଦ୍ଘାଟନ କରିବା ସହ 96,37,00,000 ଟଙ୍କାର 7 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଞ୍ଝାରପୁର ବ୍ଲକରେ 38 କୋଟି ଟଙ୍କାର 5 ପ୍ରକଳ୍ପର ଉଦ୍ଘାଟନ କରିବା ସହ 3 କୋଟି ଟଙ୍କାର 2 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଖୁସି ତ ମୁଁ ବି ବହୁତ ଖୁସି।